ଉତ୍କଳ ଦିବସ ଯେଉଁଦିନ କି ଓଡ଼ିଶା ତାର ସ୍ୱତନ୍ତ୍ର ପରିଚୟ ପାଇପାରିଥିଲା। ଉଭମା ମୁନିଷିଙ୍କର ଜନ୍ମଭୂମି ଏହି ଉତ୍କଳ ମାଟି ଏବଂ ସେହି ସବୁ ବୀରପୁତ୍ରଙ୍କର ପରିଶ୍ରମ ତଥା ତ୍ୟାଗର ନିଦର୍ଶନ ହେଉଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ। ଓଡ଼ିଶା ତଥା ଓଡ଼ିଆ ଭାଷାର ସମୃଦ୍ଧି ଓ ପ୍ରଗତି ପାଇଁ ବହୁ ଉତ୍କଳ ପୁତ୍ର ସଂଗ୍ରାମ କରିଯାଇଛନ୍ତି। ସେମାନଙ୍କ ମଧ୍ୟରେ ଓଡ଼ିଆ ସାହିତ୍ୟ ସ୍ରଷ୍ଟା ଭାବେ ଦାସକବି ଫକୀରମୋହନ ସେନାପତିଙ୍କର ଭୂମିକା ଅଗ୍ରଗଣ୍ୟ ଅଛି। ଏକି ଓଡ଼ିଆ ଭାଷାକୁ ପ୍ରଗତି ପଥରେ ଅଗ୍ରସର କରାଇବା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି। ସ୍ୱତନ୍ତ୍ର ପ୍ରଦେଶ ଗଠନରେ ସିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ଆପ୍ରାଣ ଉଦ୍ୟମରେ 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ହୋଇଥିଲା। ସାହିତ୍ୟ କ୍ଷେତ୍ରରେ ତାଙ୍କର ଅବଦାନ ଅତୁଳନୀୟ। ଅନେକ କାଳଜୟୀ ସାହିତ୍ୟର ସୃଷ୍ଟିର ସ୍ରଷ୍ଟା ସିଏ। ତାଙ୍କ ଦ୍ୱାରା ରଚିତ କ୍ଷୁଦ୍ର ଗଳ୍ପ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ ଗଳ୍ପ ରଚନା। ଆଜି ଆମେ ସ୍ୱାଧୀନ, ଗର୍ବିତ, ସ୍ୱତନ୍ତ୍ର କେବଳ ଏହି ଉତ୍କଳ ବୀରପୁତ୍ରଙ୍କର ଅବଦାନରୁ। ତେଣୁ ଆଜିର ଏହି ମହାନ ଦିବସରେ ଆମେ ଆମ ଜନ୍ମଭୂମିର ସୁଖ ସମୃଦ୍ଧି ବୃଦ୍ଧି କରିବାର ସଂକଳ୍ପବଦ୍ଧ ହେବା। ଜଗତେ ସରସ ଭାରତ କମଳ ତାମଧ୍ୟ କେଶର ପୁଣ୍ୟ ନୀଳାଚଳ ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ। ଅଙ୍କିତ ପଣ୍ଡା, ଅଷ୍ଟମ ଶ୍ରେଣୀ ଖ ବିଭାଗର ଛାତ୍ର। ଆଜି ମୁଁ ଉତ୍କଳ ଦିବସ ବିଷୟରେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି। ଉତ୍କଳ ଅର୍ଥ କଳାର ଦେଶ ବିଷୟ କେଉଁଠାରୁ ଏପରି ମନମୁଗ୍ଧକର ସୌନ୍ଦର୍ଯ୍ୟ କଳା ଭାଷା ସଂସ୍କୃତି ତଥା ସାମାଜିକ ମୂଲ୍ୟବୋଧ ଭଳି ଅନେକ ବୈଶିଷ୍ଟ୍ୟର ସମିଶ୍ରଣ ଦେଖିବାକୁ ମିଳିବ ନାହିଁ, ଯାହା କେବଳ ଓଡ଼ିଶାରେ ଅନୁଭୂତ। ତେବେ ଏହାକୁ ମନେ ରଖିବା ପାଇଁ ଏପ୍ରିଲ ଉତ୍କଳ ଦିବସ ରୂପେ ପାଳନ କରିବା ହେଉଛି ପ୍ରତ୍ୟେକ ଓଡ଼ିଆ ପାଇଁ ଗୌରବର ବିଷୟ। ଅତୀତର ମହାନାୟକ ସେନାନାୟକ ଏବଂ ଚିନ୍ତାନାୟକମାନଙ୍କ ଅବଦାନକୁ ମନେ ପକାଇବା ପାଇଁ ଏହି ଦିବସଟି ଉତ୍ସର୍ଗୀକୃତ। 1558 ମସିହାର ଓଡ଼ିଶାର ଶେଷ ସ୍ୱାଧୀନ ରାଜ୍ୟ ତେଲେଙ୍ଗା ମୁକୁନ୍ଦେବ ଗୋବିରାଜ କିରି ଯୁଦ୍ଧ ପରାସ୍ତ ହେଲେ। ସେହିଦିନ ଓଡ଼ିଶାର ସ୍ୱାଧୀନ ସୂର୍ଯ୍ୟ ଅସ୍ତମିତ ହୋଇଗଲେ। ଓଡ଼ିଆମାନେ ସୂର୍ଯ୍ୟଙ୍କ 290 ବର୍ଷ ଆଫଗାନ ମୋଗାଲ ମରଟା ଓ ଇଂରେଜମାନଙ୍କ ଦ୍ୱାରା ପରାଧୀନ ବେଡ଼ିରେ ଆବଦ୍ଧ ଥିଲେ। ଦୀର୍ଘ ଧରି ରାଜତନ୍ତ୍ରରେ ଚପତଳେ ବଳିତ ହୋଇ ଏବଂ ନିଷ୍ପସିତ ହୋଇ ଆସୁଥିବା ପ୍ରଜାମାନେ ସ୍ୱାଧୀନତାର ସ୍ୱାଦ ଉପଲବ୍ଧ କରିଥିଲେ। 1936 ମସିହାର ଏପ୍ରିଲ ପହିଲାରେ ଶାସକ ଓ ଶାସିତ ମଧ୍ୟରେ ଥିବା ଭେଦଭାବର ପ୍ରାଚୀର ଭାଙ୍ଗିଯାଇଛି। ଉତ୍କଳ ଜନନୀର ସନ୍ତାନ ରୂପେ ସମସ୍ତେ ନିଜକୁ ଗର୍ବିତ ଏବଂ ଗୌରବାନ୍ୱିତ ମନେ କରିଥିଲେ। ଆଜିକୁ 85 ବର୍ଷ ପରେ ଆମ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା। ଓଡ଼ିଶା ଥିଲା ଭାରତର ଏକାଦଶ ସ୍ୱତନ୍ତ୍ର ରାଜ୍ୟ। ସାରା ଭାରତରେ ଓଡ଼ିଶା ସର୍ବପ୍ରଥମ ଭାଷା ଭିତ୍ତିକ ରାଜ୍ୟ ହୋଇ ବାସ୍ତବିକ ଗଣତ ରାଜ୍ୟଗୁଡ଼ିକରେ ମିଶ୍ରଣର ସ୍ମୃତି ପ୍ରତ୍ୟେକ ଓଡ଼ିଆମାନଙ୍କୁ ଆନନ୍ଦ ବିଭୋଗ କରିଥିଲା। ମନିତ ଗୋପବନ୍ଧୁ ଦାସ ଉତ୍କଳ ମହାନ୍ୟ ବର୍ଣ୍ଣନା କରିବାକୁ ଯାଇ ଗାଇଥିଲେ, ଜଗତ ସରସ ଭାରତ କମଳ ସାମର୍ଥ୍ୟ ଦେଶର ପୁନଃ ନିରାକର ଥିଲେ ଯଦି ଥିଲେ ଜମି ତମେ ଭାରତ ପକ୍ଷରେ ମଣିବିନ୍ଦୁ ଅଛି ଆପଣଙ୍କ ପକ୍ଷରେ। ଉତ୍କଳ ପ୍ରଦେଶ ଗଠନରେ ଯେଉଁ ପରଭକ୍ତମାନଙ୍କ ଅବଦାନ ରହିଛି ସେମାନଙ୍କ ମଧ୍ୟରେ ଉତ୍କଳ ଗୌରବ କୁଳଭୂତ ମଧୁସୂଦନ ଦାସ ଥିଲେ ଅନ୍ୟତମ। ସେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା ମାଧ୍ୟମରେ ଓଡ଼ିଆମାନଙ୍କୁ ଉଦ୍ଯୋଗ କରି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ନିମନ୍ତେ ଆନ୍ଦୋଳନ କରିଥିଲେ। ଏହି ଆନ୍ଦୋଳନକୁ ବହୁ ଯୋଗଦାନ ପରଭୃତ ପରିପୃଷ୍ଟ କରାଯାଇଥିଲା। ସେମାନଙ୍କ ମଧ୍ୟରେ କୃଷ୍ଣଶଙ୍କର ଗଜପତି, ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ଗୋଦା ବୈଜନ୍ତ ଆଦି ପ୍ରଧାନ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ଆମେ ଅନ୍ୟ ରାଜ୍ୟ ଅପେକ୍ଷା ବହୁତ ପଛରେ ପଡ଼ିଯାଉଛୁ। ସବୁ ଖାଇ ଆଜି ଆମେ ଗରିବ ଭୋଗିଲା ପାଖରେ। ଆଜିର ଏହି ପବିତ୍ର ଉତ୍କଳ ଦିବସ ଅନୁସାରେ ଆମେ ଶପଥ ନେବା ଉତ୍କଳକୁ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ଗଢ଼ିବା, ନିଜର ରକ୍ତ ଦେଇ ଉତ୍କଳ ମାତାର ସେବା କରିବା, ମାତୃଭୂମି ଭଲ ପାଇବା, ମାତୃଭୂମିକୁ ଉଚ୍ଚା ରଖିବା, ଓଡ଼ିଶା ପାଇଁ କିଛି କରିବା, ତାହେଲେ ଆଜି ଦିନର ତାତ୍ପର୍ଯ୍ୟ ରହିବ। ସେଥିପାଇଁ ମୋ ଯୁବକୁ ଦିନେ ଗାଈ ଉଠିଥିଲେ, ଜାତିର ଉନ୍ନତି ସେ କାମ କରିବ, ସ୍ୱଚ୍ଛତାର ବ୍ୟସ୍ତ ମାନ ସାବୁଣ ପିନ୍ଧିବା ଚିକିତ୍ସା କରିଲେ ସମୃଦ୍ଧି ପାଇବ ନା। ଏତିକି କହି ମୁଁ ମୋର ବନ୍ଧୁ ଶିଶୁ ସୁପ୍ରଭାତ। ମୋର ନାମ ବୈଭବ ସେନାପତି। ମୁଁ ଆପଣ ସମସ୍ତଙ୍କ ସାମ୍ନାରେ ଏକ କବିତା ପ୍ରସ୍ତୁତ କରିବାକୁ ଯାଉଛି। ଏହି କବିତାଟିର ନାମ ହେଲା ଆମ ଉତ୍କଳ। ଅଛି ବାଲୁଙ୍ଗାଟି ଏକ ସୁନ୍ଦର ହ୍ରଦ, ନାଟି ଜାଗାର ଚିଲିକା ହ୍ରଦ, ଏହା ଏସିଆ ମହାଦେଶର ବୃହତ ଲୁଣି ହ୍ରଦ। ଗ୍ରୀଷ୍ମ ବର୍ଷା ଆଉ ବସନ୍ତ ଋତୁ ଏଠି ଅତି ସୁନ୍ଦର, ଶରତ ଆଉ ହେମନ୍ତ, ବାର ମାସ ଏଠି 13 ପର୍ବ, ଓଡ଼ିଆ ଘର ପାଇଁ ଅତି ଗର୍ବ।
ओडिया घर पर अति गौरव आरिशा केकेरा मुंडा सांग को पोड़ा पिठा छेना पोड़ आउ रसगोला मो ओडिशार विश्व प्रसिद्ध मिठा पखाळ ओडिशार एक दुर्लभ खाद्य सबु ओडियांग पई एहा अत्यंत सुखाद्य नृत्य इतिहास आमर अति पुरुणा घुमुरा छऊ माहिरी गोटीपुओ सहित पृथ्वी प्रसिद्ध ओडिशी आमर अति आपणा भुवनेश्वर अटे आम राजधानी तार चलता इटि उन्नति निरंतर कहती ताहाको मंदिर नगर गारिमा ताहार अत्यंत अपार ओडिया आमर अति सरल भाषा संस्कृत सहित जार विशेष समानता श्रुति करिबाकु हुए होइथाय अभिलाषा ओडिशा पाई आज मु गर्वित बहु ओडिया करिछंती ओडिशा को विश्वविख्यात आशा करे आशा मो कर्म आसु ओडिशा को सुनाम मातृभूमि मो ओडिशा को शत शत प्रणाम आहे चकाडोला एतिकी गुहारी करो ओडिशा को सबु विपत्ति आपत्ति रु पारी सुनाम तार व्यापू चौ दिगे आज उन्नतिर शीर्ष रे चमक तेजी ओडिशा कलिंग उत्कल आउ केते जे नाम तार कला अशोकंको चंडाशोक रु धर्माशोक नी बुद्धंक नाम आसिले खारबेल अशोकंक परे खंडगिरी आ उदयनगरी तांक स्मृति विकास करे चोड़गंग एवं नरसिंहदेव आमर से अति निजर तोली देले आम पाई जगन्नाथ आउ कोणार्क मंदिर केबे रहिला से माड्रास सहित केबे पुणी जोड़ा बंगला सहित रही मिसी मध्य बिहार सहित शेषर सृष्टि आम प्रदेश 1936 मसीहा एप्रिल 1 तारीख पालन कलमे उत्कल दिवस सुवर्णरेखारु ऋषिकल्या पर्यंत आम ओडिशार सौंदर्य अत्यंत सुंदर बुढ़ा बलंग बैतरणी ब्राह्मणी स अच्छा अन्य किसी नदी हेले महानदी आम ओडिशार सबुठ बड़ नदी। सुप्रभात मु ऋषिकेश पंडा कक्षा अष्टम खर एक छात्र आज उत्कलमणि गोपबंधु दासों विषय किसी कहवाक सुजोग मिलथिबारु मु निजक धन्य मन करुच्छे। उत्कलमणि गोपबंधु दास उत्कलमणि गोपबंधु दासों जन्म 9 अक्टोबर 1878 मसीहा पुरी जिलार स्वयंडेरी ग्राम से होता ତାଙ୍କ ପିତାଙ୍କ ନାମ ହେଉଛି ଦୈତାରୀ ଦାସ ଏବଂ ତାଙ୍କ ମାତାଙ୍କ ନାମ ହେଉଛି ସ୍ୱର୍ଣ୍ଣମୟୀ ଦେବୀ। ସେ ତାଙ୍କ ପିଲାଟି ଦିନରୁ ହିଁ ତାଙ୍କ ମାତାଙ୍କୁ ହରାଇଥିଲେ। ପିଲାଟି ଦିନରେ ସେ ନିଜର ଶିକ୍ଷା ହାସଲ କଲା ପରେ ସିଏ ପୁରୀରେ ଉଚ୍ଚ ଶିକ୍ଷା ହାସଲ କରିବାକୁ ଗଲେ। ସେତେବେଳେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିଲା। ସେହି ସମୟରେ ସେ ଇଂରେଜ ସରକାରକୁ ବାଧ୍ୟ କରି ଓଡ଼ିଶାରୁ ଦୁର୍ଭିକ୍ଷ ଅଟକାଇଲେ। ତାଙ୍କର ଏହି ଯୋଗଦାନ ଏବଂ ଇଂରେଜର ଅତ୍ୟାଚାରରୁ ଓଡ଼ିଶାକୁ ବଞ୍ଚାଇବାରୁ ତାଙ୍କର ଏହି ବଳିଦାନ ମନେ କରି ତାଙ୍କୁ ଆମେ ଉତ୍କଳମଣି ବୋଲି ଡାକୁ। ଅନ୍ତିମରେ ତାଙ୍କର ମୃତ୍ୟୁ 9 June 1928 ମସିହାରେ ହୋଇଯାଇଥିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଆମେ ଓଡ଼ିଆ ଆମେ ଓଡ଼ିଆ ଆମେ ଓଡ଼ିଆ ଆମେ ଓଡ଼ିଆ ଆମେ ଓଡ଼ିଆ।
ଓଡ଼ିଆ ଆମେ ଓଡ଼ିଆ ଏହି ବିଶ୍ୱର ବାରି ଆମ ରାଜ୍ୟ ଓଡ଼ିଶା ଇତିହାସ ଆଇନାରେ ଅଛି କେତେ ପ୍ରଶଂସା ଚିର ବୀର ପ୍ରସବିନୀ କର୍ମ ଧର୍ମ ପୁଣ୍ୟ ଭୂମି ଚିର ବୀର ପ୍ରସବିନୀ କର୍ମ ଧର୍ମ ପୁଣ୍ୟ ଭୂମି ଜଗତରେ ନାହିଁ କେହି ତା ବଳିଆ ଆମେ ଓଡ଼ିଆ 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 ଆମେ ଓଡ଼ିଆ।